ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ରବିବାର ସକାଳର ସମସ୍ତ ନ୍ୟୁଜ୍ ହେଡ୍‌ଲାଇନ୍ସ। ପଶ୍ଚିମା ଝଡ଼ ପ୍ରଭାବରେ 16ରୁ ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା। ଟେରର ଫଣ୍ଡିଂ ନେଇ ରାଜଧାନୀ ଭୁବନେଶ୍ୱର ସମେତ 4ଟି ରାଜ୍ୟରେ 26ଟି ସ୍ଥାନରେ ଏନ୍ଆଇଏର ଚଢ଼ାଉ। ଆମ୍ବୁଲାନ୍ସକୁ ଧକ୍କା ଦେଲା କଣ୍ଟେନର, 2 ମୃତ 4 ଆହତ ବାଲେଶ୍ୱର। ଓଡ଼ିଶା ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ବ୍ୟବହାର ହେବ 2 ରଙ୍ଗର ବାଲଟ ପେପର। କାଉନସିଲରଙ୍କ ପାଇଁ ବାଲଟ ପେପରରେ ରଙ୍ଗ ଗୋଲାପୀ ଏବଂ ମେୟରଙ୍କ ପଦବୀ ଲାଗି ହଳଦିଆ। ଆସନ୍ତା 16ରେ ପ୍ରଥମ ପର୍ଯ୍ୟାୟ ଭୋଟ, 14 ସୁଦ୍ଧା ଅଞ୍ଚଳ ଛାଡ଼ିବେ ନେତା ଓ କର୍ମୀ। ମତଦାନର 26 ଘଣ୍ଟା ପୂର୍ବରୁ ଲାଗୁ ହେବ କଟକଣା, ରାଜ୍ୟ ନିର୍ବାଚନ କମିଶନର। ଓଡ଼ିଶାରେ ପ୍ରଥମ ରାଜ୍ୟ ନିର୍ବାଚନ କମିଶନର ଦେବେନ୍ଦ୍ର କୁମାର ମିଶ୍ରଙ୍କ ପରଲୋକ। ମମିତା ମେହେର ହତ୍ୟା ମାମଲାରେ 2000 ପୃଷ୍ଠାର ଚାର୍ଜସିଟ୍, ଲାପଟପ୍, ପେନ୍ଡ୍ରାଇଭ୍ ଓ ମନ୍ତ୍ରୀଙ୍କ ଲିଙ୍କ୍ ସମ୍ପର୍କରେ ନୀରବ ରହିଲେ ଡିଆଇଜି। ଢେଙ୍କାନାଳ ହତ୍ୟା ମାମଲାରେ ହେଲା ବଡ଼ ଖୁଲାସା, ଫିଟିଲା ହତ୍ୟାକାରୀ ବାବାଙ୍କ ଗୋମର, ପତ୍ନୀଙ୍କୁ ହତ୍ୟା କରି ମହନ୍ତ ସାଜିଥିଲେ ଅଭିଯୁକ୍ତ। ଶ୍ୱଶୁର ଘରେ ଦାଣ୍ଡରେ ବହୁଙ୍କ ଧାରଣା, ସ୍ୱାମୀଙ୍କ ସହ ରହିବାକୁ ଦାବି, ଗଜପତି ଜିଲ୍ଲା ପାରଳଖେମୁଣ୍ଡିର କେସ୍। ଭୋଟରଙ୍କୁ ଶାଢ଼ୀ ବାଣ୍ଟିବା ଅଭିଯୋଗରେ ବିଧାୟକଙ୍କ ଗାଡ଼ି ଜବତ, ମୈଦଲପୁର, ନବରଙ୍ଗପୁର। ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟକୁ ଭର୍ଚୁଆଲ ଟୁର୍, ଓଡ଼ିଶାର ବିଭିନ୍ନ ଜନଜାତିଙ୍କ କେଶ ବିନ୍ୟାସ। ଭାଲେଣ୍ଟାଇନ୍ ୱିକ୍ରେ ସକ୍ରିୟ ହେଉଛନ୍ତି ସାଇବର ଠକ, ବ୍ଲାଙ୍କ ମେସେଜ ପଠାଇ ଖାଲି କରିଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ। ସାମ୍ନାକୁ ଆସିଲା ଦେଶର ସବୁଠୁ ବଡ଼ ବ୍ୟାଙ୍କ ଠକେଇ ମାମଲା, 22,842 କୋଟି ଟଙ୍କା ଋଣ ଠକେଇର ପର୍ଦ୍ଦାଫାଶ କଲେ ସିବିଆଇ। ଗୁଜରାଟରେ ଏବିଜି ସିପିଆର୍ସ ଲିମିଟେଡ୍। ଭୁଷୁଡ଼ିଲା ନିର୍ମାଣାଧୀନ ଅଟ୍ଟାଳିକା, ମାଟି ତଳେ ଚାପି ହୋଇ ରହିଛନ୍ତି 32 ଶ୍ରମିକ, ଉତ୍ତରପ୍ରଦେଶ ବୁଲନ୍ଦ ସହର। ଏଣିକି ରାତି 10 ଯାଏ ପ୍ରଚାର, 5 ରାଜ୍ୟରେ ବିଧାନସଭା ନିର୍ବାଚନ ରାଲି କୋହଳ କଲେ ଭାରତୀୟ ନିର୍ବାଚନ କମିଶନ। 5-15 ବର୍ଷ ଆୟୁ ବର୍ଗଙ୍କ ପିଲାଙ୍କ ଟିକାକରଣ ପାଇଁ ବିଚାର ବିମର୍ଶ ଚାଲିଛି, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା। ଉପର ଦେଇ ଚାଲିଗଲା ଟ୍ରେନ୍, ରେଳ ଧାରଣାରେ ଶୁଇ 3 ବର୍ଷୀୟ ଶିଶୁର ଜୀବନ ବଞ୍ଚାଇଲେ ଯୁବକ, ଭୋପାଳ। ଅନ୍ଲାଇନ୍ କ୍ଲାସ୍ ସମୟରେ ଇଣ୍ଟରନେଟ୍ ସମସ୍ୟାର ସମାଧାନ ପାଇଁ ଗଛ ଉପରେ ଘର ନିର୍ମାଣ କଲେ ଛାତ୍ର, ଜମ୍ମୁ କାଶ୍ମୀର। ଘନେଇଲା ଯୁଦ୍ଧ ଆଶଙ୍କା, ୟୁକ୍ରେନ୍ ଉପରେ ବୁଧବାର ଆକ୍ରମଣ ପାଇଁ ରୁଷିଆର ଯୋଜନା। ରେକର୍ଡ 15.25 କୋଟି ଟଙ୍କାର ମୁମ୍ବାଇକୁ ଫେରିଲେ ଇଶାନ କିଶନ। ଦୀପକ ଚହଲଙ୍କ ଉପରେ ଟଙ୍କା ବର୍ଷା, ଇଶାନ କିଶନଙ୍କ ପରେ ଦୀପକ ଚହଲଙ୍କ ପାଇଁ ଅକ୍ସନରେ ଜୋରଦାର ଲଢ଼େଇ।